नमस्कार सुप्रभात मु ज्योतिर्विद डॉक्टर राज किशोर पाणी आप मानको स्वागत करुचि भाग्य भविष्यत लाइफ को। दर्शक बंधु आपण मानकर प्रश्न आपण मानकर समस्या उपरे आमर कार्यक्रम भाग्य भविष्यत आपण मानकर जे प्रश्न रहुचि समस्या रहुचि तले स्क्रीन ने फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपंकर सटीक जन्म तारीख जन्म समय एवं जन्म स्थान कहंतु। दर्शक बंधु जमती कि आप मैंने जानते प्रत्येक दिन आम कि विषय उपर आलोचना करतमान समय बहुत आलोचना करवाहिक दाम्पत्य सुख आपण को कमी मिल पार कौन अच्छी आपतक जुग बहुत वैवाहिक दाम्पत्य जीवन में कते सुख शांति आपारे मेरेज केपर कहीं बहुत समय देखा जा मेरेज अहेतुक विलंब हो जाऊँगी आप लव म्यारेज करेंगे कि आरेंज म्यारेज हो पार आप जतक कहीं बहुत समय आपर प्रश्न ही आस विशेषकर आप लव कर मेरेज करने आपंकर इच्छा रोचे कितु आपण लव हुई तो आरेंज म्यारेज हो पार कि ना ये सब प्रश्न को लेकिन आलोचना कर देखुं मांगल्य भाव को चेक कर विशेषकर मांगल्य भाव में कौन ग्रह मान स्थित रोचे से हिसाब से आप जापर आप मेरेज लाइफ केमती कटिपर मेरेज पार्टनर आपन को कमी मिल पारे मेरेज पर कैसे सुख शांति के अंडरस्टैंडिंग बनी पार आप उभय जड़े कल जोड़ सहित कथा हेलो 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 आज्ञा कहतु क्या विषय जानवे कौन तो जन्म तारीख है 9 सितंबर 9 सितंबर सितंबर 2001 ठीक कौन थी आज 8 सितंबर 2001 समय कौन तो दिन 11:05 जन्म स्थान कौन तो राउरकेला कौन जाने चाहते आप विषय मत मैं 21-22 वर्ष चल लगी मैं देह पाती खराब हवार अच्छा कौन पढ़ापढ़ी कर चाकरी चाकरी प्लस टू पर चाकरी चिंता कर ठीक अच्छे आज्ञा आप जहाँ भी प्रश्न रोचे विशेषकर बर्तमान समय को लेकिन कन्फ्यूजन आज जानक चाहते फ्यूचर आपकी कटो और सर्विस को लेकिन आप चिंता रोचे जेहतु आपण लग्न रोचे बीचा लग्न एवं लग्नाधिपति मंगल टेक्निकाल काराग्रह मंगल सेकेंड हाउस केतु सहित कंजक्शन करुच्ची आपंक राशि मध्य रोचे मेष राशि भरणी नक्षत्र मेष राशि 2/1 जेहतु लग्न आपचा लग्न और राशि आप मेष राशि लग्नाधिपति राशियाधिपति मंगल सेकेंड हाउस केतु सहित युक्त अच्छे से प्रत्येक कथा जुक्ति तर्क आप प्रत्येक कथा किसी ना कि संपर्क खराब करसिक स्थिरता अधिक आसफ्यूजन शिकार होती कौन करेंगे लाइफ केमी डिशन ने जापार ना बहुत समय कन्फ्यूज होती इस नोर कम्बेसन अधिक आसपरचुनिटी फायदा आपंट वर्तमान समय एग्रेसन अधिक आसपाई किसी ना कि संपर्क खराब रोचे प्रत्येक समय किसी ना कि हेल्थ इश्यू आसी जाऊँगी मानसिक अस्थिरता अधिक रोचे आपण को किसी ना कि लेजिनेस अलस्वामी जो लाइफ करने कष्ट रोचे प्रत्येक समय वर्तमान समय चलती चंद्र दशा बुध अंतर दशा देखा थंडा रिलेटेड समस्या आपण को लगिक रोचे कितु आगक नेगेटिव चल आप कहीं चंद्र दशा केतु अंतर दशा चल रही 24 डिसेंबर 2022 अधिका हेल्थ को लेकिन 2023 जुलाई पर्यंत हेल्थ को लेकिन सेनसीटिव रोक समय समय हेल्थ इश्यू आप फेस करेंगे आकस्मिक भाव में किना कि घटना दुर्घटना आपण सहित से प्रत्येक मंगलवार दिन शिवलिंग में कंचा क्षीर चढ़ातु एवं सतीष्ठित सर्व बाधा विनिर्मुक्त धन धान्य सुतान्वित मनुष्य मत प्रसादहीन भविष्य न संचय ए मंत्र सतीष्ठित आपण को नामगत चढ़ातु जहाँ भी स्ट्रगल हो जहाँ भी समस्या देखा जा बहुत भल हो पार बहुत भल सक्सेस आपण को मिल पार अन्य एक प्रतिकार मध्य करंतु जॉब पाई फ्यूचर पाई हेल्थ पाई राइट हैंड रो इंडेक्स फिंगर येलो सफायर पिंधतु आपंक सर्विस पाई आपंक फ्यूचर पाई बहुत पॉजिटिव रहइबो आउ जणे कॉल जोडचंत त कथा हबा हेलो आज्ञा नमस्कार नमस्कार कोंतु का विषय जानिबे आज्ञा मो पो विषय हम किछ जानबा छी कोंतु पोंक जन्म तारीख पो क जन्म तारीख जुलाई 24 24 जुलाई
जुलाई 2010 आज्ञा समय कोंतु सर मो पाठ आज्ञा जन्म समय कोंतु जन्म समय 8:10 दिन कि राती दिन सर जन्म स्थान कोंतु जन्म स्थान जाजपुर जिला मेडिकल कौन जानिबे पुंक विषय आप सर मो पुओ आगु कोन भलो पाठ पढी कि कोन हबो अच्छा कोन पढुचोती पिला वर्तमान पुओ मोर पाठ पढी जे 6 रे अच्छा ता विषय किछ जानिबा को चाहि पाठ तार पढिला मन रो नै सर ठीक अछि आज्ञा आपण जहाँ भी जानकु चाहूँगी विशेष करी पिलार केरियर को लेकिन पढ़ापढ़ी को लेकिन अधिक चिंता करुँचा आप जेहतु आप लग्न रोचे सिंह लग्न एवं लग्नाधिपति सूर्य आप स्कोप्रे जेहेतु 12th हाउस पोजिशन रखुच्छी लग्न में बुध शुक्र कंजक्शन हो बहुत भल पा बहुत भल पढ़ापढ़ी पिला कर कितु मानसिक अस्थिरता जो कनसेट्रेसन अभाव जो पढ़ापढ़ी पिला फोकस कर पार ना अधिका ओभर कन्फिडेन्स आसी जाऊँ जहाँ भी पढ़ुची शेष मुहूर्त छाड़ी दूँ एवं परीक्षा ठीक भाव में लिखि पारना अधिका कन्फ्यूजन डर पिला भितर रोच प्रत्येक समय हेल्थ इश्यू लगिक रोच पेट संबंध रोग प्रत्येक समय पिला लगिक रोच थंडा पिला प्रत्येक समय लगिक रोच वर्तमान समय नेगेटिव चलती पिलापाई शुक्र दशा शनि अंतर्दशा मंगल प्रत्यंतर चली किंतु आग को बहुत बड़ा समय आसापढ़ उत्तरोत्तर उन्नति पिला कर 10 सेप्टेम्बर 2023 पर बहुत बड़ा समय आहुत कम पड़े एवं अधिका मेमोराइज पिला कर फ्यूचर किंतु वर्तमान समय अधिका लेजिनेस जो अलस्वामी जो कनसेट्रेसन अभाव जो पिला पढ़ी पार ना बहुत समय पर्यटन पढ़ापढ़ मन लगुना वर्तमान समय नेगेटिव अच्छे से गोटे प्रतिकार करूँ राइट हैंड लिटिल फिंगर गोटे ब्लू मून पिन्धतु मानसिक स्थिरता आपणकर फ्यूचर पर बहुत पॉजिटिव रत्येक सोमवार दिन शिवलिंग कंचक्र चढ़ात एवं महामृत्युंजय मंत्र रे ओम त्र्यंबकम यजामहे सुगंधि पृष्टिवर्धनम उर्वा रूक मीव बंधना मृत्युर मुख्य मामृता ये मंत्र रे सतिष्ठी देव आपण नाम जनातु जहाँ भी स्ट्रगल हो पिलार मानसिक स्थिति को लेकिन बहुत भल पढ़ी पार बहुत भल सक्सेस पिला को मिल पार आउ जन कल जोड़ सहित कथा हेलो हेलो आज्ञा सुनी पार्छन्ति आज्ञा कोन तो कोन जानिबे आपण जाजपुर जिला आपण को टीवी रा वॉल्यूम को प्रथम म्यूट करंतु आज्ञा हेलो कोन तो काबे से जानिबे आपण हेलो आपण को टीवी रा वॉल्यूम को म्यूट करछन्ति आज्ञा कोन तो जन्म तारीख आपण को तारीख बहुत कन्फ्यूज कन्फर्म करते कल करें धन्यवाद दर्शक बंधु देखुं आलोचना करवाह को लेकिन कहीं बहुत समय आप प्रश्न आसाह को लेकिन बहुत को लेकिन चिंता आसाह केवर आप पिलार जहाँ भी योग्यता अच्छी पिला पाखे से हिसाब से आप चाहते बहुत शीघ्र मेरेज पाई किंतु मेरेज रे ही अहेतुक विलंब हो जाए प्रोसेस ठीक भाव में आसी पारना ही पारना ठीक भाव में आपण पिलापाई प्रस्ताव मिल पारना से जानकु चाहते कौन जातक जोग अच्छी कौन ग्रह मानक स्थिति रोचे आपकल भाव को देखुं शनि विलंबर काराग्रह मानदी काराग्रह अशुभ ग्रह पाप ग्रह जदि प्रभाव पकाचे आपस्कोप लग्न सेकेंड हाउस 4th हाउस 7th हाउस 8th हाउस 12th हाउस तेल प्रत्येक कार्य आपको विलंब हम बहुत विशेषकर विलंब हो जाए जहाँ भी आप बहुत जो समय चाहूँगी से हिसाब से बहुत हो पार नए अष्टम स्थान जब शनि पोजिशन होते प्रत्येक कार्य आपको विलंबर शिकार होगा पड़ो जहाँ भी आज चाहते भाग्यर सपोर्ट आपको मिल पार ना लाइफ अधिका परिश्रम करेंगे किंतु रिजल्ट बहुत कम आकार आपको मिल आउ जन कल जोड़ सहित कथ हेलो हेलो हेलो
କଲ୍ଟି କଟେଇଛି ଦର୍ଶକ ବନ୍ଧୁ ଆଲୋଚନାକୁ ଆସିବା, ଯେମିତିକି ଆଲୋଚନା କରୁଛନ୍ତି ବିଶେଷ କରି ଶନିର ପ୍ରଭାବ କେମିତି ରହୁଛି ଆପଣଙ୍କ ଜାତକରେ, ବିଶେଷ କରି ମାଙ୍ଗଲ୍ୟ ଭାବକୁ ଆଲୋଚନା କରୁଛନ୍ତି, ସପ୍ତମ ସ୍ଥାନକୁ ନେଇକି ଆଲୋଚନା କରୁଥିଲେ, ଅଷ୍ଟମ ସ୍ଥାନରେ ମଧ୍ୟ ଶନି ଯଦି ପୋଷଣ ରଖୁଛି, କାହିଁକିନା ଅଷ୍ଟମ ସ୍ଥାନ ଆୟୁର ସ୍ଥାନ, ଅଷ୍ଟମ ସ୍ଥାନ ଆପଣଙ୍କର ମ୍ୟାରେଜ୍ ରିଲେସନ୍ସିପ୍ ମ୍ୟାରେଜ୍ ଲାଇଫ୍ର କେତେ ଲଙ୍ଗଜିଭିଟି ରହିବ। ଯଦି ଶନି ଏଇଟ୍ ହାଉସ୍ରେ ପୋଷଣ ରଖିବ ତାହେଲେ ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକ ସମୟରେ ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ମତାନ୍ତର ମନାନ୍ତର କମ୍ୟୁନିକେସନ୍ ଗ୍ୟାପ୍ ଲାଗିକି ରହିବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିବ, ଷ୍ଟ୍ରଗଲ୍ ମଧ୍ୟ ଆପଣ କରିବେ, ମାନସିକ ସ୍ଥିତି ମଧ୍ୟ ଆପଣଙ୍କର ଖରାପ ରହିବ। ଆଉ ଜଣେ କଲେ ଜଡ଼ୁଛନ୍ତି ତା ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ଆଜ୍ଞା ମୋ ବିଷୟରେ, ନିଜ ବିଷୟରେ ମୁଁ ଜାଣିବାକୁ ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ ଆପଣଙ୍କର। ମୋର 14/10/1999। 14 ଅକ୍ଟୋବର 1899। ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ବିଶେଷ କରି ସନ୍ତାନକୁ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି କେବେ ସନ୍ତାନ ଆପଣଙ୍କୁ ମିଳିପାରିବ, ଯେହେତୁ ଆପଣଙ୍କ ଲଗ୍ନ ରହୁଛି ମେଷ ଲଗ୍ନ ଏବଂ ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରୋସ୍କୋପରେ 6th ହାଉସ୍ରେ ବୁଧ ଏବଂ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି। ଯେହେତୁ ଲଗ୍ନ ଆପଣଙ୍କର ଅସ୍ତ ରହୁଛି, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବର ଶିକାର ହେଉଛନ୍ତି, ପ୍ରତ୍ୟେକ କାର୍ଯ୍ୟକୁ କରିବା ପାଇଁ ମଧ୍ୟ କଷ୍ଟ ହେଉଛି ଆପଣଙ୍କୁ, ଏବଂ ରେଜଲ୍ଟ ମଧ୍ୟ ବହୁତ କମ୍ ଆକାରରେ ଆପଣଙ୍କୁ ମିଳୁଛି, ଅଧିକା ହାର୍ଡ଼ସିପ୍ ରହୁଛି, ଅଧିକା ପରିଶ୍ରମ କଲାପରେ ବହୁତ କମ୍ ଆକାରରେ ରେଜଲ୍ଟ ଆପଣ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସନ୍ତାନ ପାଇଁ ଆପଣମାନଙ୍କର ଆପଣଙ୍କର ପ୍ରଶ୍ନ ଆସୁଛି, ଯେହେତୁ 5th ହାଉସ୍ ସନ୍ତାନ ସ୍ଥାନ, 5th ହାଉସ୍ର ଲର୍ଡ ସୂର୍ଯ୍ୟ ଆପଣଙ୍କ ହରୋସ୍କୋପରେ ଯେହେତୁ 6th ହାଉସ୍ରେ ମଙ୍ଗଳ ବୁଧ ସହିତ କଞ୍ଜକ୍ସନ୍ କରୁଛି, ଏବଂ ସନ୍ତାନର କାରକଗ୍ରହ ବୃହସ୍ପତି ଉପରେ ଶନି ଏବଂ ରାହୁର ପ୍ରଭାବ ରହୁଛି, ଯେହେତୁ ବିଳମ୍ବର କାରକଗ୍ରହ ଶନି ଏବଂ ରାହୁ ପୂର୍ଣ୍ଣ ଦୃଷ୍ଟି ରଖୁଛନ୍ତି ବୃହସ୍ପତି ଉପରେ, ସେଥିପାଇଁ ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେଉଛି ଆପଣଙ୍କୁ, କିନ୍ତୁ ସନ୍ତାନ ଆପଣଙ୍କୁ ମିଳିପାରିବେ, ସନ୍ତାନ ପ୍ରାପ୍ତି ମଧ୍ୟ ହୋଇପାରିବ ଆପଣଙ୍କୁ। ବିଶେଷ କରି ଦେଖନ୍ତୁ 2023 ମେ ପରେ ପରେ 13 ମେ 2023 ପରେ ପରେ ସନ୍ତାନ ପ୍ରାପ୍ତିର ଯୁଗ ଆପଣଙ୍କୁ ବହୁତ ଭଲ ରହୁଛି, କିନ୍ତୁ ବର୍ତ୍ତମାନ ସମୟରେ ଅଧିକା ନେଗେଟିଭ୍ ଅଛି, ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ। ରୁଦ୍ରାଭିଷେକରେ ବିଶେଷ କରି ସନ୍ତାନ ଗୋପାଳ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ। ଦେବ କି ସୁତ ଗୋବିନ୍ଦ ବାସୁଦେବ ଜଗତ୍ପତି ଦେହି ମେ ତନୟମ୍ କୃଷ୍ଣ ତ୍ୱାମହମ୍ ଶରଣମ୍ ଗତ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ ଅଷ୍ଟଧୈରେ, ବହୁତ ଶୀଘ୍ର ସନ୍ତାନ ଆପଣଙ୍କୁ ମିଳିପାରିବେ, ବହୁତ ଭଲ ସକ୍ସେସ୍ ମଧ୍ୟ ଲାଇଫ୍ରେ ଆପଣ ପାଇପାରିବେ, ସନ୍ତାନ ପାଇଁ ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ଏବଂ ଯେହେତୁ ଆପଣଙ୍କ ଜାତକରେ ଶନି ନେଗେଟିଭ୍ ଅଛି, ଭାଗ୍ୟ ସ୍ଥାନରେ ପସନ୍ଦ ରଖୁଛି, ପ୍ରତ୍ୟେକ ସମୟରେ ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିପାରୁନାହିଁ, ସେଥିପାଇଁ ପ୍ରତ୍ୟେକ ଦିନ ଶନିଙ୍କ ବିଜୟ ମନ୍ତ୍ର ଆପଣ ଜପ କରନ୍ତୁ। ଓଂ ଖାଂ ଖିଂ ଖୌଂ ସହ ଶନିଶ୍ର ନାମକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ, ଏବଂ ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲଭର୍ କଲର୍, ପିଙ୍କ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜୋଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା ନମସ୍କାର, ମୁଁ ନମସ୍କାର, କୁହନ୍ତୁ କ'ଣ ଜାଣିବେ ଆପଣ? ଝିଅଙ୍କ ଜନ୍ମ ତାରିଖ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣଙ୍କର ପ୍ରଶ୍ନ ରହୁଛି ବିଶେଷ କରି ବିବାହକୁ ନେଇକି, ବିବାହ କେବେ ହେଇପାରିବ ଆପଣଙ୍କର ପିଲାର, ଯେହେତୁ ଲଗ୍ନ ରହୁଛି ବୃଷ ଲଗ୍ନ, ପୃଥିବୀ ତତ୍ତ୍ୱ ଲଗ୍ନ ଏବଂ ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରୋସ୍କୋପରେ 4th ହାଉସ୍ରେ ପୋଷଣ ରଖୁଛି ସିଂହ ରାଶିରେ, ଏବଂ 7th ହାଉସ୍ ମ୍ୟାରେଜ୍ର ହାଉସ୍, 7th ହାଉସ୍ର ଲର୍ଡ଼ ମଙ୍ଗଳ ଆପଣଙ୍କ ହରୋସ୍କୋପରେ ଯେହେତୁ 6th ହାଉସ୍ରେ ପୋଜିସନ୍ ରଖୁଛି, ଏବଂ ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି 7th ହାଉସ୍ ଉପରେ, ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହେଉଛି, ରାହୁ ମଧ୍ୟ 7th ହାଉସ୍ରେ ପୋଷଣ ରହୁଛି, ଯେହେତୁ 7th ହାଉସ୍ ମ୍ୟାରେଜ୍ର ହାଉସ୍ ଉପରେ ଶନିର ଅଧିକା ପ୍ରଭାବ ରହୁଛି, ରାହୁର ଅଧିକା ପ୍ରଭାବ ରହୁଛି, ସେଥିପାଇଁ ମ୍ୟାରେଜ୍ରେ ଅହେତୁକ ବିଳମ୍ବ ହୋଇଯାଉଛି, ବର୍ତ୍ତମାନ ସମୟରେ ମଧ୍ୟ ବିଳମ୍ବ ହେଉଛି ଅଧିକ, କାହିଁକିନା ଚନ୍ଦ୍ର ଦଶାରେ ଶୁକ୍ର ଅନ୍ତର୍ଦଶା ଶନି ପ୍ରତ୍ୟନ୍ତର ଚାଲିଛି, ବିବାହ ପାଇଁ ବିଳମ୍ବ ହୋଇଯାଉଛି, ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି ଆପଣଙ୍କ ପାଇଁ,
କିନ୍ତୁ ବିବାହ ହେଇପାରିବ ଆପଣଙ୍କର। ବହୁତ ଭଲ ସମୟ ଆପଣଙ୍କର ଆସିବ 2023 ସେପ୍ଟେମ୍ବର ପରେ ପରେ 20 ସେପ୍ଟେମ୍ବର 2023 ପରେ ପରେ ଆପଣଙ୍କର ବିବାହ ହେଇପାରିବ। ଘରଟା ଦୁଃଖ ଦକ୍ଷିଣ ପୂର୍ବ ଦିଗରେ ବିଶେଷ କରି ଟେକ୍ନିକାଲ ସେକ୍ଟରରେ ପିଲା ହେଇଥିବେ ଏବଂ ମ୍ୟାରେଜ୍ ପରେ ମଧ୍ୟ ମ୍ୟାରେଜ୍ ଲାଇଫ୍ରେ ବହୁତ ଭଲ ସୁଖ ଶାନ୍ତି ଆପଣଙ୍କୁ ମିଳିପାରିବ। କାହିଁକିନା ମ୍ୟାରେଜ୍ର କାରକର ଶୁକ୍ର ଆପଣଙ୍କ ଜାତକରେ ଯେହେତୁ ଫୋର୍ଥ ହାଉସ୍ରେ ପ୍ରସନ୍ନ ହେଉଛି ଏବଂ ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି, ପିଲାର ଯାହା ବି କାର୍ଯ୍ୟ ରହୁଛି, ଯାହା ବି ପାଇବା କଥା ଲାଇଫ୍ରେ, ଯାହା ବି ପରିଶ୍ରମ କରୁଛି, ପ୍ରତ୍ୟେକ କାର୍ଯ୍ୟରେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବର ଶିକାର ମଧ୍ୟ ହେଉଛି, ବିବାହ ପାଇଁ ମଧ୍ୟ ବିଳମ୍ବ ହୋଇଯାଉଛି, କିନ୍ତୁ ବିବାହ ହୋଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ। ରୁଦ୍ରାଭିଷେକରେ ବିଶେଷ କରି ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ। ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥାତମ ଶଙ୍କର ପ୍ରିୟା ତଥା ମାମ କୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାମ୍, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ। ଅଷ୍ଟଧାଇରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ମିଳିପାରିବେ ଆପଣଙ୍କୁ। ଏବଂ ଅନ୍ୟ ଏକ ପ୍ରତିକାର ମଧ୍ୟ କରନ୍ତୁ ବିବାହ ପାଇଁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରରେ ହ୍ୱାଇଟ୍ ସାଫାୟାର ପିନ୍ଧନ୍ତୁ। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଏବଂ ଯେହେତୁ ଆପଣଙ୍କର ଧନୁରାଶି ରହୁଛି ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି 20/9, ମାନସିକ ଅସ୍ଥିରତା ଅଧିକ ରହୁଛି, ହେଲ୍ଥକୁ ନେଇକି ପ୍ରତ୍ୟେକ ସମୟରେ ପିଲା ଷ୍ଟ୍ରଗଲ୍ କରୁଛି, ପ୍ରତ୍ୟେକ ସମୟରେ ଥଣ୍ଡା ରିଲେଟେଡ୍ ସମସ୍ୟା ଏବଂ ନ୍ୟୁରୋଲୋଜିକାଲ ସମସ୍ୟା ଏବଂ ବଡି ପେନ୍, ଜଏଣ୍ଟ ପେନ୍ ମଧ୍ୟ ପିଲାକୁ ବଢ଼ି ବଢ଼ି ଯାଉଛି। ବର୍ତ୍ତମାନ ସମୟ ଅଧିକା ନେଗେଟିଭ୍ ରହୁଛି, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ବ୍ଲୁ ମୁନ୍ ମଧ୍ୟ ପିନ୍ଧନ୍ତୁ। ଆପଣଙ୍କର ମାନସିକ ସ୍ଥିତି ପାଇଁ, ଲାଇଫ୍ରେ ପ୍ରପର୍ଲି ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ। ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆଲୋଚନା କରୁଛନ୍ତି, କାହିଁକିନା ବିବାହକୁ ନେଇକି ପ୍ରଶ୍ନ ଆସୁଛି ଆପଣଙ୍କର, ଶନି ଉପରେ ଆଲୋଚନା କରୁଛନ୍ତି, କାହିଁକିନା ଶନି ବିରକ୍ତି କାରକ୍ର, ବିଳମ୍ବର କାରକ୍ର, ମାନ୍ଦି କାରକ୍ର ଏବଂ ଏକ ପାପ ଗ୍ରହ। ଯଦି ଆପଣଙ୍କର ବିବାହ ହାଉସ୍ରେ ମାଙ୍ଗଲିକ ଭାବରେ ପୋଜିସନ୍ ରଖିବ, ପ୍ରଭାବ ରଖିବ, ତାହେଲେ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଷ୍ଟ୍ରଗଲ୍ କରିବେ। ଯେହେତୁ 8th ହାଉସ୍ ଆପଣଙ୍କର ଆୟୁସ୍ଥାନ, 8th ହାଉସ୍ ଆପଣଙ୍କର ମ୍ୟାରେଜ୍ ହଲ୍, ମ୍ୟାରେଜ୍ ଲାଇଫ୍ର ବଣ୍ଡିଂ, ମ୍ୟାରେଜ୍ ଯାହା ବି କରୁଛନ୍ତି, କେତେ ଲଙ୍ଗଜେଭିଟି ରହିବ, କେତେ ଦୀର୍ଘାୟ ରହିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍, ଏବଂ ଆପଣଙ୍କର ଯାହା ବି ଆପଣଙ୍କର ମ୍ୟାରେଜ୍ କରୁଛନ୍ତି, ମ୍ୟାରେଜ୍ ଲାଇଫ୍ରେ ସପୋର୍ଟ କେମିତି ମିଳିବ ପରିବାର ତରଫରୁ ଦେଖିବା ପାଇଁ 8th ହାଉସ୍କୁ ଦେଖାଯାଏ। 8th ହାଉସ୍ରେ ଶନିର ଯଦି ପୋଜିସନ୍ ନେଉଛି, ତାହେଲେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବିଳମ୍ବର ଶିକାର ହେବାକୁ ପଡ଼ିବ। ଯଦି ଶନି 8th ହାଉସ୍ରେ ପୋଜିସନ୍ ହେଉଛି, ସନ୍ତାନ ପ୍ରାପ୍ତିରେ ମଧ୍ୟ ଆପଣଙ୍କୁ ବିଳମ୍ବ ହେବ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ଷ୍ଟ୍ରଗଲ୍ କରିବେ। ଏବଂ ସର୍ଭିସ୍କୁ ନେଇକି, କାହିଁକିନା ଶନିର ତୃତୀୟ ଦୃଷ୍ଟି ସର୍ଭିସ୍ ହାଉସ୍ ଉପରେ ରହିବ, ସେଥିପାଇଁ ସର୍ଭିସ୍ର ଅଧିକା ପରିଶ୍ରମ କରିବେ, ଅଧିକା ଟାର୍ଗେଟ୍ ମିଳିବ, ସେହି ହିସାବରେ ପୋଜିସନ୍ ପ୍ରମୋସନ୍ ମଧ୍ୟ ଆପଣ ପାଇପାରିବେ ନାହିଁ। ଏବଂ ଫିନାନ୍ସିଆଲ୍ କ୍ରାଇସିସ୍ ମଧ୍ୟ ପ୍ରତ୍ୟେକ ସମୟରେ ଆପଣଙ୍କୁ ଲାଗିକି ରହିବ, ପ୍ରତ୍ୟେକ ସମୟରେ ପାରିବାରିକ ଅଶାନ୍ତି, ପାରିବାରିକ ଅସ୍ଥିରତା ଆପଣ ଲକ୍ଷ୍ୟ କରିବେ। ଏବଂ ପ୍ରତ୍ୟେକ ସମୟରେ କିଛି ନା କିଛି ଆପଣ ଅଧିକା ଷ୍ଟ୍ରଗଲ୍ କଲା ପରେ ବହୁତ କମ୍ ଆକାରରେ ଆପଣଙ୍କୁ ରେଜଲ୍ଟ ମିଳିବ। ସେଥିପାଇଁ ଦେଖନ୍ତୁ, ଶନି ଯଦି ଆପଣ ଜାତକରେ 8th ହାଉସ୍ରେ ପ୍ରଭାବ ରଖୁଛି, ତାହେଲେ ଅଧିକା ଦୀର୍ଘକାଳୀନ ରୋଗ ଆପଣଙ୍କ ଭିତରେ ରହିବ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ନେଇକି ଷ୍ଟ୍ରଗଲ୍ କରିବେ ଆପଣ। ପେଟ ସମ୍ବନ୍ଧୀୟ ରୋଗ ଏବଂ ଥଣ୍ଡା, ନ୍ୟୁରୋଲୋଜିକାଲ ସମସ୍ୟା, ଜଏଣ୍ଟ ପେନ୍ ଆପଣଙ୍କୁ ଅଧିକା ରହିବ ଏବଂ ବିଶେଷ କରି ଫିନାନ୍ସିଆଲ କ୍ରାଇସିସ୍ ପ୍ରତ୍ୟେକ ସମୟରେ ଆପଣଙ୍କୁ ଲାଗିକି ରହିବ। ଯାହା ବି ସର୍ଭିସ୍ କରିବେ, ସର୍ଭିସ୍ରେ ପ୍ରତ୍ୟେକ ସମୟରେ ଅସ୍ଥିରତା, ପ୍ରତ୍ୟେକ ସମୟରେ କିଛି ନା କିଛି ଷ୍ଟ୍ରେସ୍ ମଧ୍ୟ ବଢ଼ିଯିବ ଆପଣଙ୍କୁ। ସେଥିପାଇଁ ଦେଖନ୍ତୁ, ଯଦି ଶନି ଆପଣ ଜାତକରେ 8th ହାଉସ୍ରେ ପ୍ରଶ୍ନ ରଖୁଛି, ଯଦି ଶନି ଦଶା ଚାଲିଛି, ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ, ମ୍ୟାରେଜ୍ ଯଦି ହେଇନାହିଁ ଆପଣଙ୍କୁ, ତାହେଲେ ଅହେତୁକ ବିଳମ୍ବ ହୋଇଯିବ। ଯଦି ଶନି ଦଶା ଚାଲିଛି, ଶନି ଆପଣ ଜାତକରେ ଖରାପ ଅଛି, ତାହେଲେ ବିଶେଷ କରି ନବଗ୍ରହଙ୍କ ପୂଜା କରନ୍ତୁ, ଶନିଙ୍କ ବିଶେଷ ପୂଜା ପୂଜା ସହିତ ଆପଣ ଶନିଙ୍କ ବୀଜ ମନ୍ତ୍ରକୁ 1000 ଜପ କରନ୍ତୁ। ବିଶେଷ କରି ଓଂ ଖାଙ୍ଗ ଖିଂ ଖୋଂ ସହ ଶରୀର ନମକୁ 1000 ଜପ କରନ୍ତୁ ଏବଂ ଏକ ପୂଜା କରନ୍ତୁ। ଯାହା ବି ଶନି ଦୋଷ ଆପଣଙ୍କର ହେଉଛି, ବହୁତ ଶୀଘ୍ର ଆପଣଙ୍କର ମ୍ୟାରେଜ୍ ହୋଇପାରିବ। ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, କାହିଁକିନା ଶନି ଯଦି ଆପଣଙ୍କର ଖରାପ ରହୁଛି, ଆପଣ ବ୍ଲାକ୍ କଲର୍କୁ ୟୁଜ୍ କରୁଛନ୍ତି, ତାହେଲେ ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ କରିବେ ଆପଣ। ଲକ୍ର ସପୋର୍ଟ, ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିପାରିବ ନାହିଁ। ସେଥିପାଇଁ ଦେଖନ୍ତୁ, ଜାତକରେ କ'ଣ ଯୋଗ ଅଛି, ଯଦି ବର୍ତ୍ତମାନ ସମୟରେ ଶନି ଦଶା ଚାଲିଛି, ଆଗକୁ କିଛି ବହୁତ ଭଲ ସମୟ ଚାଲିବାର ଅଛି, ପ୍ରତ୍ୟନ୍ତ ଦଶା, ଅନ୍ତର୍ଦଶା ଚେଞ୍ଜ ହେବାର ଅଛି, ତାହେଲେ ଆପଣଙ୍କର ମ୍ୟାରେଜ୍ ହୋଇପାରିବ, ବହୁତ ଭଲ ଲାଇଫ୍ରେ ମଧ୍ୟ ଏଚିଭ୍ମେଣ୍ଟ ଆପଣଙ୍କୁ ମିଳିପାରିବ। ଏସବୁ ଜିନିଷକୁ ଦେଖନ୍ତୁ, କ'ଣ ଜାତକରେ ଯୋଗ ଅଛି, କେବେ ଆପଣଙ୍କର ମ୍ୟାରେଜ୍ ହୋଇପାରିବ। ଆସନ୍ତାକାଲି ଆଲୋଚନା କରିବା ଜାତକରେ କ'ଣ ଯୋଗ ଅଛି ବିବାହ ପାଇଁ, କେମିତି କରିବେ ପ୍ରତିକାର, କେବେ ଆପଣଙ୍କ ମ୍ୟାରେଜ୍ ହୋଇପାରିବ, ଆସନ୍ତାକାଲି ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।